রাজনীতি মানে সুবিধাবাদ গ্রহণীয় না। নির্বাচন মানে রক্ত বিভীষিকা। আমার সে দুজন সাথী পড়ে বলে নাগা निर्वाचन लड़िबा और जीतिबा ए विश्वास विश्वास तो बहुत फल भावे विश्वास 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 रे जे विश्वास हो और पे तार हिसाब नहीं आगा विश्वास ए अजय मास्टर टंका फेरे लेन ना नहीं आगा विश्वास जदि से अजय मास्टर टंका न फेराए जदि से टंका न फेराए ताको भूसारे भूसी दे जदि टंका न फेराए এই ধরনের চান্স দিও যদি এই ধরনের দেনা তারপরে মো ঘন্টা কথা বলিব এই ঘন্টারে খন্ড এই তুমি দুইটা হেডে হেডে পিটা খাইছো এত কি করো না আমরা সে বলছন এইটা ঘর বুঝাও যেতে শীঘ্র আমার সে টঙ্কা দরকার কারণ আদৌ নির্বাচন चलो जल्दी टीकाराम आमको सेमिति हेले संकट आदाय करियो पड़ी विश्वास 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 रे विश्व द्वार माने विश्व विवास विश्वास चंद्रटार चाकरी खंडे हो गले ना आमर सब दुख दूर हो पाठ पढ़ी बेकार घरे बसीचे तो बापा सांग पर चाकरी कथा पचारुले हाँ जे बहु किंतु सेमाने पर डिप्लोमा और इंजीनियरिंग पिला खोजुचंती हम ताले नहीं करबे तबे जमा व्यस्त हो गला अरे भगवान जन्म देई माने कर्म निश्चित देबे हाँ रे बहु तू इच्छा को पर भरोसा देखिबो हमर नाना निश्चय चाकरी के करे हाँ मां चलू सब आप खाते साड़ी खाते देखि नबू हाँ बहु जा राज्य रे दिनक दिन बढ़िबारे लागि बेकारी समस्या जे बेकारी समस्या आजिकली जा हेलानी भगवान को भरोसा जे युवा पीढ़ी कौन अवस्था हम शासन और अनुशासन भितर ए जमीदारी परंपरा आउ बंचबनी लोक मानकर सेवा करने ए वर्ष गाँव लोक हालचाल कौन आगुरी जमी ए वर्ष नई मुंड दाम कौन गाँव लोके हाँ एमती सुरक्षित बंचा पड़ो तमें
ପଢ଼ାପଢ଼ି ଗୁଡ଼ାଏ ବାପା ଆପ୍ଲାଏ କରିବି ଗଭର୍ଣ୍ଣମେଣ୍ଟ ବର୍ଷ 2 ବର୍ଷ ହେଲା ବାହାରୁନି ଆଉ ପ୍ରାଇଭେଟ ଚାକିରିଟା କରିବାକୁ ଗଲେ ସେଇ ଧରା ଧରି ଲାଞ୍ଚ ଆଉ ମସଲା ଲୋକ ଦରକାର ଆଉ ପଢ଼ାପଢ଼ି କଥା ଇକୋନୋମିକ୍ସ ପିଜି କରିସାରିଲା ପରେ ଆଗକୁ ପଢ଼ିବା ପାଇଁ ଆଉ ଆର୍ଥିକ ସୁବିଧା ରହିଲାନି ହଁ ଆମ ବେଳେ 10ମ ପଢ଼ିଲା ପରେ ଚାକିରି ଆଉ ଏବେ ଚାକିରି ଟିକେ କରିବାକୁ ହେଲେ ସେ ପିଜି ବି ଖାପ ଖାଉ ହଁ ସେଇ କଥା ହଉ ମୁଁ ଆସୁଛି ପୁଅଚନ୍ଦ୍ର ଆଜି ଟିକେ କରୋନା ସାହିକୁ ଯିବାର ଅଛି ଭଗବାନଙ୍କ ଉପରେ ଭରସା ରଖ ସବୁ କିଛି ଠିକ୍ ହେଇଯିବ ହଉ ଚାଲ ଈଶ୍ୱରଙ୍କ ଉପରେ ଭରସା କେତେ ଆଉ ଭରସା ବିଶ୍ୱାସରେ ବଞ୍ଚିବି ଚାକିରି ତ ଆଉ ବରଗଛର ଫଳ ହେଇନି ସବୁ ତୁମ ଈଶ୍ୱରଙ୍କ ଇଚ୍ଛା ଯାହା କରିବ କର ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। আমি କହୁଥିଲି ଟିକେ କ'ଣ କରୁଛି ଗୋଟେ ସୁଟ୍ କରୁଛି ତ କିଏ କହୁଛି କଥା ହେବି ତମ ସହ ଆଜ୍ଞା ତମେ ଅବୟାରେ ଏଠି ବାପାଙ୍କୁ ଖୋଜିବାକୁ ମୁଁ ଗାଁରେ ଘରେ ନାହିଁ ମୋର ସୁଟିଂରେ ଅଛି କଣ ଆଉ ହବ କଣ ଆଉ ହୁଅନ୍ତା ସବୁଠି ତ ସେଇ ଧରା ଧରି ଲାଞ୍ଚ ଆଉ ମଜୁରିଆ ଲୋକ ଦରକାର 18 ତାରିଖ ଦିନ କମ୍ପାନୀ ପୋଷ୍ଟ ପାଇଁ ଗୋଟେ ଇଣ୍ଟରଭ୍ୟୁ ଅଛି ହେଇଯିବ ବୋଲି ଆଶା ତମେ ଶାନ୍ତ ଘର ଝିଅ ଚାକିରି କଲେ ସିନା ତୁମକୁ ନିଜର କରିହେବ ନଚେତ୍ ତୁମେ ଦୂର ଆକାଶର ଜନ୍ମ ଆଉ ମୁଁ ଜନ୍ମ ତୁମର ଆୟୁଷ ବି ଜନ୍ମ କେଡ଼େ ନିରୀହ ତମର ଏଇ ଆଖି କଥାକୁ ଆଉ ଗୋଟେ ଅର୍ଥ ଜୀବନ ନିଜର ନିଜର ଲାଗିଥିଲା ନିଜର ମଣିଷ ସେତିକି ମୋ ପ୍ରଶଂସା କର ଭଲ ପାଇବାର ଅନ୍ୟ ନା ଫୁଲ ଆଉ ଫଗୁଣ ମୁଁ ଯଦି ଫୁଲ ହୁଏ ତମେ ହବ ମୋ ମହୁମାଛି ଆଉ ମୁଁ ଫଗୁଣ ହେଲେ ତମେ ଆଉ ସେତିକି କଳ୍ପନା ବହୁତ ଖୋଜିବେ ତମେ ତ
ଘରେ ଚାଲିନି ଗତ ମାସରେ 8ଟା ଦିନରୁ 5ଟା ଦିନ ପୁରା କାଂସ ସେ କଥା କ'ଣ ବାକି ଅଛି ସାର୍ ଆମର ଏଇ ଗୋଟେ ପୋଷ୍ଟରେ 137 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିଥିଲେ ଗତକାଲି ସିଲେକ୍ସନ୍ କମିଟି ପ୍ରଥମେ 7 ଜଣ ସିଲେକ୍ଟ କରି ପରେ ଜଣଙ୍କୁ ସିଲେକ୍ଟ କରିଛନ୍ତି ସେ କେବେ ଆସୁଛନ୍ତି ଭେରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସାର୍ ମୁଁ ତାଙ୍କ ସହ କାଲି କ'ଣ କଥା ହେଇଛ ୟେସ୍ ସାର୍ ବୁଝିଛି ପିଲାଟି ଭାରି ଭଲ ମେଳାପି ଇକୋନୋମିକ୍ସରେ ପିଜି କରି ଗାଁରେ ବେକାର ହେଇଥିଲା ଆପଣ କେତେ ଦରମା କଥାଟା ନୂଆ ପିଲା କାମ ଯଦି ଭଲ କରେ ସାଲାରୀ ନିଶ୍ଚୟ ଇମ୍ପ୍ରୁଭ ହବ ଆରେ ଆମର ସେ ନୂଆ ପ୍ରୋଜେକ୍ଟ କଥାଟା ଓ ମହାନ୍ତି ସେ ପ୍ରୋଜେକ୍ଟ ଗତ 3 ମାସ ଧରି ମୋ ମୁଣ୍ଡ ଖାଇସାରିଲାଣି ପିଏସ୍ ପ୍ରାଇଭେଟ ଲିମିଟେଡ୍ ଆମ ପିଛା ଜମାରୁ ଛାଡୁନି କ'ଣ କେମିତି କରି ତାକୁ ହାତ ମୁଠାକୁ ନେବାକୁ ପଡ଼ିବ ମହାନ୍ତି ହଁ ସାର୍ ସେଇଆ କରନ୍ତୁ ସେଥିରେ ଆମ ଇଣ୍ଡିଆକୁ ପ୍ରଫିଟ୍ ଅଧିକା ସେ ପୁରୁଣା ଫାଇଲଟା ଦିଅ ତ ସାର୍ Take your seat. मिस्टर महांती तुमको कंपनी विषय सब किसी बुझाइले आम कंपनी आगामी 2-3 वर्ष भितर ओडिशार नामी दामी कंपनी रे परिणत कर जाउछि ଗୋଟେ ପ୍ରୋଜେକ୍ଟ ଯଦି ଆମ ହାତକୁ ଆସେ ତାହେଲେ 1 2 364 365 ଦିନ ମାନେ ଗୋଟେ ବର୍ଷ ଭିତରେ ଆମ କମ୍ପାନୀ ଓଡ଼ିଶାର ଟପ୍ 10 ରେ ପହଞ୍ଚିଯିବ ये तो बहुत भल कथा सर किंतु पुणी कौन तुमको 60% इंचार्ज नवाक पड़ो आउ जदि आम सक्सेस हो गले तुम दरमार 3 गुण बढ़ी जीव सारे आपन फ्लाइट टाइम हो गलानी बाहर गाड़ी अपेक्षा करिछि ओ मते जीवाक पड़ो मु आसुछि मिस्टर महांती तुमको सब कुछ बुझाइबे आज्ञा सर बापा तमे एठी फाइल गुडा देखु दाओ मु एई गली एई आसु सूर्यकोटि समप्रभ निर्विघ्न गुरुमदेव सर्वकार्य सुसर्वदा कियो नमस्कार मना ओ सर्वरिष्ठ शांति सर्वरिष्ठ शांति सर्वरिष्ठ शांति वहाँ जॉइनिंग होते हां आज जॉइन हेछि हो बापा सो देखि जाई काम करूथु भगवान जनी तोर अमंगल न करंतु माने मानेडा समय आसले तो ठीक बुझी पारिबो हो हो से सब कथा छाड़ जलु जलु पावनडा जलु नमस्कार मैडम ओ सर्वरिष्ठ शांति सर्वरिष्ठ शांति सर्वरिष्ठ शांति ନାଇଁ ମାନେ ଏମିତି ତମ ଉପରେ ଏ କମ୍ପାନୀ ଡିପେଣ୍ଡ କରେ ତମେ ଚାହିଁଲେ ଏ କମ୍ପାନୀ ପାଇଁ ଅନେକ କିଛି କରିପାରିବ ମୁଁ ତ ଚାହେ ଏ କମ୍ପାନୀର ଉନ୍ନତି କରୁ ଖାଲି ଉନ୍ନତି ନୁହଁ ଅନ୍ୟ କମ୍ପାନୀ ଅପେକ୍ଷା ଅଧିକ ଉନ୍ନତି Yes, I can do it. ଡିଅର୍ କଫି Fine. କାହିଁକି କଫି ଆମେ ଏ ପାଖ ରେଷ୍ଟୁରାଣ୍ଟକୁ ଯାଇପାରିବା Fine. ମାନେ ମୁଁ କହୁଛି
ବାହାରେ ସାଇ ପଇସା ଲୋକଙ୍କ କଥା କାନରେ ଶୁଣି ହଉନି। ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ବ୍ୟସ୍ତ ହେବିନି? ଆରେ ଏଇଟା କଣ ସହର ହେଇଛି ଯେ ଆମେ ଝିଅକୁ 30 ବର୍ଷ ଯାଏ ବସେଇ ରଖିଲେ ଲୋକ କିଛି କହିବେନି? ଆରେ ଏଇଟା ପରା ଗାଁ। ଏଇ, ତମେ ନିଜର କେବେ ଦାୟିତ୍ୱ ନେଇଛ? ନିଜର ଦାୟିତ୍ୱ, ଶରୀରର ଦାୟିତ୍ୱ। ଆରେ ପିଲାମାନଙ୍କ ଖୁସି ପାଇଁ ବାପାମାନେ ନିଜର ସବୁ ଅଳି ଅର୍ଜଳି ସହିଯାଆନ୍ତି। ଏବେ ଅନ୍ୟମାନଙ୍କ ପରି ଆମ ପରିସ୍ଥିତି ନୁହେଁ ଶାନ୍ତି। ମୁଁ ମା। ବାହାଘର ବେଦିରେ ଝିଅର ବାହାଘରଟା ଭାଙ୍ଗି ଗଲା ପରେ ତା ମନଟା କେମିତି ମରି ଯାଇଛି। ବାହାଘର ସବୁ କେହି ଗଣ୍ଡେ ବାକି। ହଠାତ୍ ଗୋଟିଏ କଲ୍ ଆସିଲା। ବଡ଼ ଭାଇ ବାବା ବିଲୁ ବୁଲିକି ରାତାରାତି ବର ପାତ୍ରଟିଏ ମିଳିଲା ନାହିଁ। ଆଉ ଏପଟେ ବାଉଡୁଆ ପାଣିରେ ଗାଧେଇ ସାରିଥିବା ଝିଅଟା ସବୁଦିନ ପାଇଁ ସେମିତି ବଙ୍ଗଳା ହେଇ ରହିଗଲା। ଆମର ସବୁ ଆଶା ଭାଙ୍ଗିଗଲା। ଆଉ ଏ ସବୁ ଦେଖିଲା ପରେ କୋଉ ବାପାଟାର ଛାତି ଶୋଇବ କହିଲ ତମେ? ଏ ମା, ତୁ କଣ ଦେଖିନି? ତୁ କେମିତି ସେ କବାଟ କୋଣେ ଲୁଚି ଲୁଚି କାନ୍ଦୁ? ଭଗବାନ ସେଇଆ କରନ୍ତୁ ରେ ମା, ସେଇଆ କରନ୍ତୁ। ଆସିଲୁ ମା ରେଖା, ମୋ ପାଇଁ ଦିଟା ପଖାଳ ଭାତ ଦବୁ, ମତେ ଭାରି ଭୋକ ହେଲାଣି। ଘର ସେ ଅଲଗା ଫେରିଆ ଟଙ୍କା ନେଲା ପରେ ଫେରିବାର ନାଁ ମଧ୍ୟ ଆମେ
ଟଙ୍କା ଦରକାର ପଡ଼ିଲେ ଓ ଏମିତି ହଠାତ୍ ଆସେ। ଡାକ ଡାକ ତମର ସେ ପତି ପରମେଶ୍ୱର କହୁଛି ପରା ଡାକ। ବିଶ୍ୱାଳ ବାବୁ ନମସ୍କାର। ଝିଅ ବାହାଘରକୁ ଟଙ୍କା ନେଲା ବେଳେ କରି କିଏ ଫେରେଇବ? ଅଡ଼ିଗଣି ଆପଣଙ୍କୁ 15 ଦିନ ସମୟ ଦେଇଛି। 15 ଦିନରେ ବି ଟଙ୍କାଟା ଫେରିବ। ସିଧା ସିଧା ଶେଷ ଫରକ ପାଇବ। ଟଙ୍କାଟା ମୋର 15 ଦିନ ଭିତରେ ଯିବ। ମୋତେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଠାରୁ ଆଣିଥିବା ଟଙ୍କାରେ ଝିଅର ବାହାଘରଟା ହେଇପାରିଲାନି। ଆଉ ଏପଟେ ଆଡଭାନ୍ସ ଦେଇଥିବା ଟଙ୍କା ଗୁଡ଼ାକ ସବୁଥିରେ ସେମିତି କୁଆଡ଼େ ହୋଇଗଲା। ମୋତେ ମାତ୍ର ଆପଣ 3 ମାସ ସମୟ ଦିଅନ୍ତୁ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ହଁ ବାବୁ ଆମେ ଆପଣଙ୍କର ସବୁ ଟଙ୍କା ସୁଝିଦେବୁ। 3 ମାସ ଆରେ 3 ମାସ କ'ଣ ମଙ୍ଗଳ ଗ୍ରହରେ ଆଳୁ ଚାଷ, ବୁଧ ଗ୍ରହରେ ସାରୁ ଚାଷ, ଆଉ ଗୁରୁ ଗ୍ରହରେ ମୂଳା ଚାଷ କରି ସୁଧ ସୁଝିବ ନା କ'ଣ? ଅଜୟ ମାଷ୍ଟର ଶେଷ ଥରକ ପାଇଁ ବୁଝେଇ କହୁଛି ଟଙ୍କାଟା 15 ଦିନ ଭିତରେ ଯାଇ ପହଞ୍ଚିବା ଦରକାର। ଆଉ ଯଦି ନ ପହଞ୍ଚେ ସେ କଥାଟା ଠିକାରାମ ଠିକାର ଅଜୟ ମାଷ୍ଟରକୁ ବୁଝେଇବି। ଅଜୟ ମାଷ୍ଟର ଭଲରେ ଭଲରେ ତାର ଟଙ୍କାଟା ସୁଝି ଦବୁ। ଆଉ ଯଦି ଟଙ୍କାଟା ନ ସୁଝିଲା ତା ଘରେ ଅବିବାହିତ ଝିଅ ଅଛି ସିଧା ଟେକି ନେଇଯିବ। ଟଙ୍କାରେ କାରବାର ଟଙ୍କାରେ ଦହ ଶେଷ ଥରକ ପାଇଁ ବସି ମାଡ଼ ମାରିକି କିଛି ଭଲ କରୁ ଆସୁଛି ଅଜୟ ମାଷ୍ଟର। ମାଡ଼ର ଟଙ୍କାଟା ବୁଝାଲି ଦେବି। ନମସ୍କାର। ଏମାନେ ଜମାରୁ ଭଲ ଲୋକ ନୁହନ୍ତି। ଚକ୍ରବର୍ତ୍ତୀ ସୁଧରେ ଟଙ୍କା ଦେଇ ଏବେ ଆମ ବାବୁ ଏମିତି ଶୋଷଣ କରିଚାଲନ୍ତୁ, ଏମିତି ଶୋଷଣ କରିଚାଲନ୍ତୁ। ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ସବୁ ସମସ୍ୟାର ଗୋଟେ ସମାଧାନ ଥାଏ। ଆମେ ବି ସମାଧାନ କରିବା। ଚିନ୍ତା କରନି। କଣ୍ଟାଙ୍କୁ ଭଲ ପାଉଥିଲୁ ଖାଲି ଭଲ ପାଉନଥିଲି ସେ ମୋ ଜୀବନ ଥିଲେ। ତାପରେ ଜାଣିଛୁ କଣ ହେଲା? ଚିଠିରେ ଲେଖିଛ ତମେ ଭୁଲିଯିବା ଚାହିଁଲେ ବି ତମକୁ ପ୍ରିୟା ଭୁଲି ହୁଏ ନା। ଜାଣିପାରିବନି ତମେ ହୃଦୟ ବେଦନା ଦଗ୍ଧ ହୁଏ। କିପରି ବୁଝିବ ହୃଦୟ ପ୍ରସନ୍ନ ପ୍ରେମ ପାଇଁ ସିନା ପାଲଟେ ପାଷାଣ। ପୁଅମାନେ ପ୍ରେମ କଲା ପରେ ଏମିତି କବି ପାଲଟି ଯାଆନ୍ତି କାହିଁକି? ତମେ ତମେ କଣ ମତେ ଉପହାସ କରୁଛ? ପ୍ରଶଂସା ଉପହାସ ନୁହେଁ। ଯଦି ନୁହେଁ ତମେ ମତେ କବି କହିବାର ମାନେ ମୁଁ ତ ପ୍ରେମ କରିନି। ଏଇ ଟିକିଏ ପ୍ରେମ ପଡୁଥିଲା ହୃଦୟ ବେଦନା ଦଗ୍ଧ ହୁଏ ସିନା। ଓ ସେ ସବୁ କବିତାରେ ସମ୍ଭବ।
ଅବଶ୍ୟ ତମେ ପ୍ରେମରେ ଅନ୍ଧୁଣି ହେଇଯାଇପାର, କିନ୍ତୁ ମୁଁ ପ୍ରେମ କରିବାକୁ ଚାହେଁ ନା। ପ୍ରେମ ମାନେ ଦୁଃଖ, ଯାତନା, ପ୍ରତାରଣା, ଆଉ ଦୁଃଖ ମାନେ ଦୁଃଖ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି। ମୁଁ ତୁମକୁ ଭଲ ପାଏ, ଦେହ ମନ ସମର୍ପି ଦେବାକୁ ଚାହେଁ। ମୁଁ ଅଛି ସାରା ଜୀବନ ଅବିବାହିତ ସଫଳ କରେ। ପ୍ରେମ ମାନେ ଖାଲି ବିବାହ ନୁହେଁ, ମୁଁ ଜାଣେ କହୁତ ଆଜି ମଧ୍ୟ ତମ ହୃଦୟରେ ପ୍ରେମିକା ମଣ ବଞ୍ଚି ରହିଛି। ଏ କଲ୍ୟାଣୀ, ଆମେ କ'ଣ ଏବେ ପରସ୍ପରକୁ ଦେଖିପାରୁଛେ? ତା ମାନେ କ'ଣ ଆମେ ପ୍ରେମରେ? ହଁ, ଆମେ ପ୍ରେମରେ। ତମକୁ ନ ପାଇଥିଲେ ସାରା ଜୀବନ କାନ୍ଦିଥାନ୍ତି। କଲ୍ୟାଣୀ, ସୁନା ପାଦକୁ ଧୋଇଦେବି ମୋର ଲୁହର ଆଞ୍ଚୁଳାନ୍ତି। ନଖ ଧାରେ ତୋର ବୋଳି ହେଇଥିବି କାପର ଚୋପାଟେ ହୋଇ। ଜାଣିଅଛୁ ଯଦି ଉପାୟ କହିଦେ, ଅନ୍ଧାର ହୋଇଯିବି। ତୁ ଦୁଇ ସୁନାର ପାଦ ସୁଗରି ସବୁବେଳେ ଶୁଭୁଥିବି, ସବୁବେଳେ ଶୁଭୁଥିବି, ସବୁବେଳେ ଚନ୍ଦ୍ରକାନ୍ତକୁ ବିବାହ ପାଇଁ ମୁଁ ସ୍ଥିର କରିସାରିଛି। ଆଉ ବହୁତ ସେ ପ୍ରେମିକ। ନାରୀ ଜଣକୁ ପ୍ରେମ କରି ଆଉ ଜଣକୁ ବିବାହ କଲେ ଅସୁବିଧା କଣ? ଭୁଲ କରିବା ମଣିଷର ଧର୍ମ। ତା ବୋଲି ଜଣକୁ ବିବାହ କରି ଆଉ ଜଣକୁ ପ୍ରେମ। ଏସବୁ ଆଜିର ଟ୍ରାଡିସନ। ତତେ ଯାହା ଭଲ ଲାଗୁଛି ତୁ ସେଇଆ କର, କିନ୍ତୁ ମୁଁ ଆଜି ତାକୁ ବିବାହର କଥା କହିଲି। ସେ ଆସିବା ସମୟ ହେଇଗଲାଣି, ତୁ ଏବେ ଆସିପାରୁ। ହଁ ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏତିକି କହୁଛି ଶୁଣିଲ। ଚନ୍ଦ୍ର ମୋ କ୍ଲାସମେଟ୍, ତୁ ତାକୁ ବିବାହ କର, ହେଲେ ତା ଜୀବନ ଯେମିତି ନଷ୍ଟ ନ କରୁ। ଆଉ ତୋର ସବୁଦିନ ପାଇଁ ଯେମିତି ମନେ ରହେ। ତୋର କଞ୍ଚା ହଳଦୀ ଖଟା ଗୋରି ବୋଧେ ରାତି ସାରା ରାତି କାହା ସାଥିରେ ଏ ମୋବାଇଲ ଖେଳ ବୋଧେ ରାତି ସାରା ସାଥେ लो ए मोबाइल खेल चाली ए गला गला ये भूले गला ये आम निर्देशक को कहिथिले ये साहित्य दीदी गीत गाई एंट्री करियाकू ये मु तो कंचा हळदी गीत गाइथिली आ गला गला या मोण माने देखितंती ताकू तमार कहिलेनी नहले मो दरमाटा काटी देबेनी ये मोबाइल ए काहे की बार बार डाकुतवा ए चा पी पी परा 1339 टका करणी ए पर्यंत देई ना आउरी चा मागु तो एटे मोबाइल कहि दउचे ए तो बाकी परीक्षाटा न देले के क्षीर चा रे फिनाइल मिसेक देई देबी
ये दीदी एठी अछंती आ बढ़िया बेपार हबो आ ये दीदी ते जावा ये दीदी खांटी खीरो चा ये दीदी उबा घरे तीनटा दूधिया गाई पाइछि ए दीदी विश्वास होनी ए वो चा छुई कहूछि बा ए दीदी ए मोन हला गुरुवारिया मु जमारू मिछ कहेनी गुरुवारिया पट्टे फोनी ने ए दीदी फोनी ये फोनी कथा रू गोटे बढ़िया कथा मने पइला ये दीदी आम घरे हला आगर पड़ा ये दीदी फोनी बाटा होई नतला ये दीदी ये तो फोनी बाटा ये आमर नुहे ए तीनटा सजना गछ ए दीटा कदली गछ आ गोटे भंडा गछ एठी दीदी अरे एपटी के हटौन एई मिठी लागी लागी हाँ दीदी दीदी ସେଥିରେ କ'ଣ ହେଳା ହବ ସବୁଦିନେ ଏଇଠି ଏତିକି ବେଳେ ଚାଟା ଆଣିକି ଦେଇଯିବୁ ନା ଆଉ ଦୀଦି ଦୀଦି ବା ଗୋଟେ କଥା କହୁଛନ୍ତି ଆପଣ ଯଦି ଖରାପ ଭାବିବେ ଇଏ ଆପଣ ଆରେ ସୁନ୍ଦର ଦେଖାଯାଉଛନ୍ତି ହଉ ଦୀଦି ଆସିଲି ମୁଁ ଏଥର ଆଉ दीदी दीदी बा केटी डबा हो दीदी आसिली टाटा टेंडरटा हम हाथ को चली आसला मैडम तमे एजु मते कल्याणी बोली डाकी किंतु मैडम किंतु किछु नुह इट इज एन ऑर्डर फॉर यू कल्याणी तमे एमिति मु बुढ़िया कंपनी रो ओनर हां तम घर रो फाइनेंशियल प्रॉब्लम सॉल्व पाई तम भौणी रो विवाह खर्च पाई आउ तम परस टका सुझिबा पाई कल्याणी मासको 15,000 टका दरमा पाउथवा लोक पाखरे ए सब भाबिया कोन स्वप्न नुहे तुम्हारा सब स्वप्न को पूर्ण कर देबो चाहे किंतु केमिति कल्याणी तमे हो जाए कंपनी रो ओनर आ मु गोटे साधारण कर्मचारी कोनी गला सेठू मु तुमको भलो पाए नाइ करनी तमरा सब परिस्थिति बदली जिवो रही जिवो हम करी बोली आशा आसुची कॉल करी जणीबो
ଯିଏ ବସୁବା ବନାସି ମନ୍ଦିରକୁ ଯାଏ ଈଶ୍ୱରକୁ କଥା ମାଗେ କରିବାକୁ କହେ କାହାକୁ ମୁଁ ଭୁଲିଯିବି ରାଧା ନା କଲ୍ୟାଣୀ କଲ୍ୟାଣୀ ନା ରାଧା ଗୋଟେ କାଠ କଣ୍ଢେଇ ବନେଇକି ଯାଇଛି ମତେ ଯିଏ ଯେମିତି ନଚଉଛି ମୁଁ ସେମିତି ନାଚୁଛି ସେମିତି ଲେଖାର ବାହାଘର ପାଇଁ ଟଙ୍କା ଦରକାର ବାପାଙ୍କ ଚିକିତ୍ସା ପାଇଁ ଟଙ୍କା ଦରକାର ଆଉ ବିଶ୍ୱାସ ସୁଝିବା ପାଇଁ ଲକ୍ଷେ ଟଙ୍କା ଦରକାର ଏଠି ଖାଲି ବଞ୍ଚିବା ପାଇଁ ଦରକାର ଟଙ୍କା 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 मते भूली जा राधा तू मते भूली जा अरे वो देखा ना तो मते क्षमा कर दो मते राधा राधा तुम कथारे कौन राजी कल्याणी मु तुम कथारे राजी अमयमिति चोराबालिति हसरे हसरे कंदा उठाए एठी निज लोक हुए पर एठी बड़ हुए आपणार सरी सौदा हेले सरी जाए हाट अखेरा बाट अखेरा बाट अखेरा बाट अखेरा बाट भाई दो नहीं ओ दादी ये जन्म करा छुआ को भरोसा करियो तू आउ दादी कहना से ये आम गाँ चंद्र ये भंसर के गोटे कुंपाले चाकरी करता ये से मालिक झील को बाहर गला अरे कहनी तो करा केका ने कुछ ना तो जानि हाँ दादी चाकरी टा पाइले तो हे ऑनलाइन हाँ दादी चुरी पड़थिबो आ ता करे सुंदरी तू दादी कहना ये घरे तार रोगिणा बापाटा ए बुढ़ी माटे अच्छी आ गोटे अभियानिता भौणी भी अच्छी ये थरुटिए गले पचारा ये पहर दिन सकाळे आसिकी वो बहु घरे हाजर आ ता करे जाहला तो देखि हाँ विश्वास दादी अरे नुआ गौताती मुंडरे ओढणा नाही नमस्कार नाही खाली जायको देखो हेलो हाय गुड इवनिंग खाली एइला बाता पाटी ये दादी आउ गोटे कथा जानुनी कोन के ये आम आर साई टुकुरु फल पो टुकु ना ये बा कहूला आम चंचल को पिलाटा ये गोटे टुका धरिकी सहरे बुलुची ए खाली कोन सेति की आउ ये गोटे कोन आई
पार्क मने बोला ये रोज आती ये आईजी पार्क के देखी ना ओए सर अपराह्न रे ए जीवनटा पिता लागिलानी शांति हम पुअटा एपटे बाहा हेई गला एपटे साई पड़िसा लोक कथा कानर सुनी हो ସହରୀ ଝିଅଟା ଗାଁରେ କେମିତି ବ୍ୟବହାର କରାଯାଏ ଜାଣିନି ଆମ ଚନ୍ଦ୍ରଟାକୁ ସବୁ ଶିଖେଇ ଦବନି ଆଉ ତାପରେ ତମେ କହିବ ମୋ ବୋହୂ ସୁନ୍ଦର କି ଗୋଟିଏ ବୋଲି ପୁଅ ମନରାଜିରେ ବାହା ହେଇଗଲା ତାର ଏ ବାହାଘର କଥାକୁ ନେଇ ସାଇ ପଡ଼ିଶା ଲୋକ ଯୋଉ ସବୁ କଥା କହୁଛନ୍ତି ସେ ସବୁ କାନରେ ଶୁଣି ହଉନି ଶାନ୍ତି ଆମ କଥା ତ ଛାଡ଼ ଏ ସାନ ଭଉଣୀଟା କଥା ଟିକେ ଚିନ୍ତା କଲାନି କାହିଁ ସେମିତି ଭାବୁଛ ଆମ ପୁଅ ଚନ୍ଦ୍ର ରେଖା କାଲି ବର୍ଷ ପକ୍କା କାମରେ କଥା ଫାଟି ଦେଇଛି ଆଉ ଗଲାବେଳେ କହିଯାଇଛି 6 ମାସକୁ ଥରେ ଆସିବ ମାସକୁ ମାସ ଟଙ୍କା ମିଳିବ ପୁଅଟେ ଜନ୍ମ କରିଥିଲି ଏ ବୁଢା ବାପଟାକୁ ଏ ନର୍କରୁ ଉଦ୍ଧାର କରିବ ହେଲେ ଆଜି ସେଇ ପୁଅ ଟଙ୍କା ଦେଖାଉଛି ଟଙ୍କା ଆରେ ଟଙ୍କାର ମଣିଷ ସେବା ପାଏ ନା ଶାସନ ସେମିତି ଭାବନି ଜଣଙ୍କ ଉପରେ ଭରସା ରଖ ସବୁ ଠିକ ହେଇଯିବ ये वो सागर सिल्वानी नीले डॉक्टर वो मेडिकल सागर पर इससे कौन-सी सामने संगे बाहर आसिला नहीं मोसा केते दिन हेले एमिति होची कहलो ବେଶୀ ନୁହେଁ ବା ଏଇ 3 ମାସ ହବ କାଶଟା ଜମା କମୁନି ଆଉ ଦିନକୁ ଦିନ ଯେତେ ଜଣ ଔଷଧ ଖାଇଲେନି କିଛି ସୁଫଳ ମିଳୁନି କିଛି ସୁଫଳ ମିଳୁନି। बेड़े बेड़े तो हम लोग कासी कासी पूरा नया तो हो जाउछन मासी मोसा पर कौन सब मेडिसिन खाउले मते देखाओ तो ଏଇ ପଟି କାଟା ଏଇ ଖାନେ ସାରା ଆଉ ଏଇଟା ଆଉ କଣ ଏଇଠି ଖାନେ କିଛି ହଉଛିବ ଅସୁବିଧା କିଛି ମତେ ଯାହା ଲାଗୁଛି ମୁଁ ତାକୁ ଭୁବନେଶ୍ୱର ନେବାକୁ ପଡ଼ିବ ମୁଁ ତାଙ୍କ ଦେହର ଅବସ୍ଥା ଭଲ ନାହିଁ ପାଉଛି ଆଉ ବେଳେବେଳେ କାଶରେ ଟିକେ ଟିକେ ରକ୍ତ ବି ପଡୁଛି ଦେଖା ମୁଁ କିଛି ମେଡିସିନ ଲେଖି ଦଉଛି ମୁଁ ତାଙ୍କ ପାଇଁ କିଣି ଆଣିବି ଆଜି ମୁଁ ଭୁବନେଶ୍ୱର ଗୋଟେ ମେଡିକାଲ ସହ କଥା ହଉଛି ଯେତେ ଶୀଘ୍ର ମୁଁ ତାଙ୍କୁ ସେଠିକି ନେଇଯିବା ସେତେ ଭଲ କଣ ହେଇଛି ତାଙ୍କର ରୋଗ ଯାହା ବି ହେଉ ତାର ଠିକ ଚିକିତ୍ସା ଆପଣ ଡରନ୍ତୁନି ମଉସା ସବୁ ଠିକ ହେଇଯିବ ହଁ ରେଖା ସନ୍ଧ୍ୟାବେଳେ ମଉସାଙ୍କ ପାଇଁ କିଛି ମେଡିସିନ ନେଇ ଆସିବି ଯାଉଛି ଫୋନ୍ କରିବି କହିଲେ ଫୋନ୍ କରିବି ଯାଉଛି ତାହେଲେ ମୁଁ ସନ୍ଧ୍ୟାବେଳେ କଲ୍ କରି ଜଣେଇବି ରେଖା ଆସ ମୋ ସହିତ ମୋ ପାଖରୁ କିଛି ମେଡିସିନ ନେଇ ଆସ ଶାନ୍ତି କଣ ହେଇଯିବ କିଛି ନାହିଁ ଔଷଧ ଖାଇଲେ ଭଲ ହେଇଯିବ હવે ବଞ୍ଚିବାକୁ ଇଚ୍ଛା ହଉନି ଶାନ୍ତି ତମେ ଟିକେ ଚନ୍ଦ୍ରଟାକୁ କୁହନ୍ତନି ସେ ଟିକେ ବୋହୁ ପିଲାଟାକୁ ସାଙ୍ଗରେ କରି କିଛି ଦିନ ଗାଁରେ ରୁହନ୍ତା ସେମାନେ ପରା ଏବେ ଯାଇଛନ୍ତି ଗାଁ ଛଡ଼ା ସହରୀ ଝିଅଟା ଗାଁରେ ଆସି ରହିବାକୁ କଣ ଭଲ ପାଇବ କାହାକୁ ମୁଁ କହିବି ଚନ୍ଦ୍ରକୁ ଫୋନ କରିବ ଚାଲିଲ ତମେ ଟିକେ ଶୁଣି କରିବ
से प्रोजेक्ट डीलटा छड़ेई नब हारीगला ना ଆମେ ହାରିଗଲା ନୁହେଁ ସାର୍ ବରଂ କୁହନ୍ତୁ ଜାଣି ଜାଣି ମରେଇ ଦିଆଗଲା ବୁଝିଲେ ସାର୍ ଏ ଚନ୍ଦ୍ରକାନ୍ତ ଆମେ ଆପଣଙ୍କ ମିଛିକା ଚୋରିକୁ ଗୋଟି କରି ଏମିତି ଦାନା ପକାଇଲେ ଯେ ପଣସ ଖାଇବେ ଆପଣ ଅଠାଗୁଲା ତା ମୁଣ୍ଡରେ टोकाटा किंतु ठीक काम जना महांती ଇକୋନୋମିକ୍ସରେ ଗୋଲ୍ଡ ମେଡାଲିଷ୍ଟ କାମ କେମିତି ନ ଜାଣିବେ ସାର୍ जते ताहाली में मो झियो कल्याणी रो चॉइस को मानिबा पड़ियो जते ताहाली भी मो झियो ना कल्याण ବାବୁ ଦେଖିଲେଣି ସାନ ମାଙ୍କ ନାଁ ଧରିବାରୁ ମା ଆସିଏ ମାଛ चंद्रकांत रो गां केमिति लागिला रे मा I hate every old tradition. ସେମାନେ modernity କଣ ଜାଣନ୍ତି ନାହିଁ। ସେଇ ଗୁଣ୍ଠ ଦୀପ କଥା କଥା ସବୁ ପୁରୁଣା tradition କୁ ବାନ୍ଧି ରଖିଛନ୍ତି। ତେଣୁ ମୁଁ ଚନ୍ଦ୍ରକୁ କହି ସେ ଗାଁ ଛାଡି ଗୌତମ ପାଖକୁ ଚାଲି ଆସିଲି। गुड वेरी गुड हमକୁ ଯେମିତି ହେଲେ ବି ଭାରତର ଟପ୍ 10 कंपनी रे पहुंचीबा को पड़िबो गौतम रो इंटरनेशनल फंडिंग सहित बड़ा संपर्क अछि माने इंटरनेशनल लेवल फंड आसीबारे किछि असुविधा हेबनी तू जते पारुछु गौतम सहित टिके रिलेशनशिप स्ट्रॉन्गर ଆପଣ ଠିକ କହିଛନ୍ତି ସାର୍ ଆମକୁ ଉଚ୍ଚକୁ ଚଢ଼ିବାକୁ ହେଲେ କାହାକୁ ଜଣକୁ ସିଡ଼ି କରିବାକୁ ପଡ଼ିବ ଆଉ ସେ ସିଡ଼ି ପାଲଟିବ ବିଚରା ଚନ୍ଦ୍ରକାନ୍ତ। ତାକୁ ଦେଖି ସମସ୍ତେ କହିବେ ହେଇ देखो रे चंद्रकांत हेछि अफेरा बाटर चोराबालती हसरे हसरे कंदा उठाए एठी निज लोक हुए पर एठी पर हुए आपणार सरी सौदा हेले सरी जाए हाट अफेरा बाट अफेरा बाट अफेरा बाट अफेरा बाट हेलो ए खाना ए मु एइटी बा तम हाथ तळे ए देखाउनी कि धन ए खाना तम भाई गोटे गिफ्ट आइछा ए तम नाली ओठकू आउ टिके लाल करिया पई ଗୋଟେ ଲିପଷ୍ଟିକ୍ ଆଣିଥିଲି ଆଉ ଗୋଟେ ମୋରି ସାରା ତାପରେ ଦେବି ତମକୁ ଏଇଟା ଭଲ ଜାଗା ଏଇଠି ଭିଡ଼ିଓଟା ଆରମ୍ଭ କଲେ 5 ମିନିଟ୍ ଆଉ ପଇସା ଖାଲି ଖାଅ ଖାଅ ତ ଗୁଡ଼ାଏ ଦିନ ହେଲା ଭିଡ଼ିଓ ଯୋଉ ଭିଉ ଆ ମୁଁ ଆଜ୍ଞା ବ୍ଲଗର ବା ଭିଡ଼ିଓ ବନେଇବି ଆରମ୍ଭ କରିବା ସବସ୍କ୍ରାଇବ କରିବେ ହ୍ୟାଲୋ ହାଇ ନମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ କଣ୍ଟେଣ୍ଟ ଗୁଡ଼ାଏ ଦିନ ହେଲା ମିଳୁଛି କରି କଣ କରି ଆଜି ଗୋଟେ ଭଲ ଭିଡ଼ିଓ ଚାଲ ଯିବା କଣ୍ଟେଣ୍ଟ କଣ ଆସିବ କଣ କଣ୍ଟେଣ୍ଟ କୋଉଟା ମୁଁ କରି ଏ ଦେଖ କଣ୍ଟେଣ୍ଟ କଥା ଭାବିଲା କଣ୍ଟେଣ୍ଟ ଆସି ପହଞ୍ଚିଗଲା ଚାଲ କଣ୍ଟେଣ୍ଟ କଥା ଟିକେ ଲାଇକ୍ କରିବା ସେୟାର କରିବା ସବସ୍କ୍ରାଇବ କରିବା ପାଇଁ ଆମ ଭିଉଅର୍ସ ମାନଙ୍କୁ କୁହ ଏ ଭାଇ ପାଣି ଦରକାର ବା ପାଣି କୋଉଠୁ ପକେଟରେ ଆଣି
ଯଦି ପାଣି କାହା ପାଖରେ ଅଛି କି ଆମ ଲାଇଭ୍ ଲୋକେସନ୍ ଦେଖିବେ ଆସିବେ ଆଉ ପାଣିଟା ଦେଇଦେବ। ମୁଁ ଯାଉଛି ଭିଡ଼ିଓଟାକୁ ଅପଲୋଡ଼ କରି 5 ମିନିଟ୍ ଦରକାର ନା ନାହିଁ ମୁଁ ଯାଉଛି ପାଣି ଦିଅନ୍ତୁ। हेलो हाय नमस्कार ମୁଁ ଆପଣଙ୍କର ଅତି ପ୍ରିୟ ରିପୋର୍ଟର ଗୁରୁ ଦେଖାଏ ସତ କହେ ମିଛ ନାଇଁ ନାଇଁ ଦେଖାଏ ମିଛ କହେ ସତ ଖାଲି ତ ଭୁଲିଲେ ଆଉ ସେଟା ପୁରା ଦେଖାଏ ସତ କହିବି ସତ। ଓକେ ଓକେ ଆପଣମାନେ ଦେଖିପାରୁଥିବେ ମୋ ସହିତ ଭୂମିକାର ଟୁଲୁ ମୁଁ ଆପଣଙ୍କର ଅତି ପ୍ରିୟ ରିପୋର୍ଟର ଛୁଲୁ ସାହୁ ସେପଟେ ଯାଆନ୍ତୁ ଅଡ଼ିଏନ୍ସ ଅଛନ୍ତି ବନ୍ଦ କରି ओके ओके ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ନମ୍ବର 1 ନାଇଁ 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 ନମ୍ବର 10 ଖାଲି ତ ଭୁଲିଲେ ଆଉ ସେଟା ନମ୍ବର 69 ସେଠି ପୁରା ଲେଖା ହେଇଛି। ଓକେ ନ୍ୟୁଜ୍ 69 ଓଡ଼ିଶା ଆପଣମାନେ ଦେଖିପାରୁଥିବେ ଏଠାରେ ଜଣେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇ ପଡ଼ିଛନ୍ତି ପଚାରିବୁ ଯିବା କେମିତି ଘଟିଲା ଦୁର୍ଘଟଣା କିଛି କହିବେ କେତେ ସମୟରେ ଘଟଣା ଘଟିଲା କେତେ ଟଙ୍କା ଯାଇଛି ହଉ ଛାଡ଼ ସେ ରିପୋର୍ଟ ଦେଲେ ଛାଡ଼ ମୋର ଗୋଟେ ରିଲିଜ୍ ତିଆରି କଲ ଠିକ୍ ଅଛି ସାର୍ ଫୋନ୍ଟା ଦିଅନ୍ତୁ। ଆଲୋ ହେଇଲୋ ମୁଁ ଜଙ୍ଗଲି ରାଗ ମୁଁ ଜଙ୍ଗଲି ହରିଓ ଆରେ ହେଇଲୋ ମୁଁ ଜଙ୍ଗଲି ରାଗ ତୁ ଜଙ୍ଗଲି ହରିଓ ଆଲୋ ଛକି ସୁରେ ଖେଳିବା ମାଉଣ୍ଟ ଅଛି ଦେହରେ ବ୍ରିଲିଆଣ୍ଟ ଡାଇଲଗ୍ ଗୁଡ଼ା ମାରୁଛନ୍ତି ଆପଣଙ୍କର ଯେଉଁ ଦେହ ଗୋଟେ ରିଲ୍ସ କରନ୍ତୁ କେତେବେଳେ ଭଲ ହବ। ଗୋଟେ ଆଧୁନିକ ବଜା मते देखिलु जीवनी लागे पपा कौआरे हाय पपा कौआरे हाय पपा कौआरे कोई बात पीछे खास पता अछि कोई बात पीछे खास पता अछि मुंडी पीबा कुहा हरे ना बाहरे ସାର୍ ଆପଣଙ୍କର ଯେଉଁ ଭିଡ଼ିଓ ଗଲା ଥର 13ଟା ଭିଉ ଯାଇଥିଲା ଏଇ ଯେଉଁ ଭିଡ଼ିଓ ସେଥିରେ ପୁଣି କ'ଣ ନା ମନିଟାଇଜେସନର ଲୋକ ଆପଣ ଫୋନ୍ଟା ଧରିଲେ ମୋର ଗୋଟେ ଭିଡ଼ିଓ ହଉ ଠିକ ଅଛି ଗୋଟେ ତାରି ଭିତରେ ମୁଁ ଦେଖିବି मन के देखलु कोई मनीष ना मन के चिन्हु ना सोना के चिन्हु बाना के चिन्हु मनुष्य चिन्हु ना धन नहीं बोली मोर पाटी मनी तार काजे उठिक धन আছে সিনা মন নাই তাকে তুই জানি না পারি গোটে দিন মিশা জগি দেল নাই কেড়ে কথা করি দেল মুই কা যাই করি আসলা বেলে কেনতা পছরে দেল রে ননি চি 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 রে ননি চি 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 রে ননি ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପଡ଼ିବ। ଓ ମାଇ ଗଡ୍ ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଆସିପାରିବ ନା। ସମାଜସେବୀ ଦେଖିକି ବୋଧେ ହ୍ୟାଲୋ ରିପୋର୍ଟର ପାଣିପାଗ ସଂସ୍ଥାକୁ ପାସ ହଁ ୟୁନିଭର୍ସିଟି ସାଇଡ୍ ତମ ମାନଙ୍କୁ ଟିକେ ଖରାପ ଲାଗୁନି ତମ ମାନଙ୍କ ପାଇଁ ଆଜି ଯୁବପିଢ଼ି ନିନ୍ଦିତ ରିଲ୍ସ ନିଶାରେ ନ ମାତି ଦେଶ ପାଇଁ କାମ କର ମୁଁ ପୁରା କରୁଛି ଆପଣ ରିପୋର୍ଟର ଭାଷା ରିପୋର୍ଟର କ'ଣ ଜାଣିଛନ୍ତି ସାମ୍ବାଦିକତା କେବେ ପଢିଛନ୍ତି ୟୁଟ୍ୟୁବରେ ଚ୍ୟାନେଲ ଗୋଟେ ଖୋଲିଦେଇ କ'ଣ ନା ଆମେ ସାମ୍ବାଦିକ ପାଣି ଦାମ କହିଛି ସବସ୍କ୍ରାଇବର୍ସ ପାଣି ଦେବେ ରଖ ଇନଷ୍ଟା ଆଉ ୟୁଟ୍ୟୁବରେ ପଇସା ଇନକମ୍ କରି ଗାର୍ଲଫ୍ରେଣ୍ଡ ପାଇଁ ଲିପଷ୍ଟିକ୍ ଆଉ ସ୍ତ୍ରୀ ପାଇଁ ନେକଲେସ୍ କିଣିଦେଲେ ତାକୁ ଦେଶ ସେବା କୁହାଯାଏ ମାନବ ସେବାକୁ ମାଧବ ସେବା କୁହାଯାଏ
पराठा माने इट इज वेरी सिंपल ए दिस इज ए प्राइम वीडियो फॉर माय सन ए भुवनेश्वर नगले हुअंतानी ए रोगटा कोन भल हबो भुवनेश्वर राजधानी एठी बड़ बड़ मेडिकल तमे निश्चय भल होई छ जमा भी व्यस्त होना टंका दे अजय मास्टर टंका दे आज के फेर अरे बाबू अजय हम छोड़ेंगे नहीं हमारा टंका का न मिलती माने हम बाबू आसीबे ही आसीबे एडी टंका और केवल टंका और टंका अरे आपण को टंका ना एठी शोषण कौन कहला शोषण अरे बाहाघर ପାଇଁ 50,000 ସୁଧ କାଟିଥିଲେ ଏବେ ସେ ସୁଧ ମିଶି 80,000 ପହଞ୍ଚିଲାଣି विश्वास करूँ मैं सब टंका सुझी देवी टंका मत नवा है से टंका दबू नाम छड़े टंका गणिबार समय आमको आज अड्डा कर आसुच मास्टर आज 40,000 टंका 50,000 टंका नब भूल आसिली नमस्कार
ଖୁସିରେ ରହ। ମୋ ଭଲ ପାଇବା ଉପେକ୍ଷା କରି ମୁଁ ଚାହୁଁଛି ତମେ ଯଦି ବିବାହ କର। ତମେ ମୋତେ ପ୍ରକୃତ ମାନେ ବୁଝିନ କହୁଛ? ଆମ କମ୍ପାନୀ ନାଁରେ ଯେତିକି କେସ୍ ଅଛି ଏଇ ମାସ ଅଡିଟ୍ରେ ସେ ସବୁର ନୋଟିସ୍ ଆସିବ। ତାମାନେ ସେ କେସ୍ର ମ୍ୟାନେଜିଂ ଡାଇରେକ୍ଟର କାଠଗଡ଼ାରେ ବନ୍ଧା ହବ ବନ୍ଧା। ଆଉ ତାପରେ ଚନ୍ଦ୍ରକାନ୍ତ ସହ ଡିଭୋର୍ସ ଫାଇଲରେ ସାଇନ୍ କରି ମୋ ସହ ଫୁଲ ସତରେ ଗଲେ ସତରେ ତମେ ଏମିତି ମାୟାବୀ ଯେ ସ୍ୱୟଂ ରାମଚନ୍ଦ୍ର ଆସିଲେ ମଧ୍ୟ ତମକୁ ଚିହ୍ନେଇ ପାରିବେନି। ଦୂର ଆକାଶର ଜହ୍ନ ଦିନେ ଜହ୍ନକୁ ପ୍ରେମ କରି ବସିଲା ବୁଢ଼ା ଠେକୁଆ। ବିଚରା ଠେକୁଆ କଣ ଜାଣିଥିଲା ଜହ୍ନ ତାକୁ କେବେ ପ୍ରେମ କରି ନାହିଁ ବୋଲି? ବିଚରାଟା ହାରିଗଲା। ବାଃ ବାଦାମ ବାଃ। ଆଜି ତୁମ ଅସଲ ଚେହେରାଟା ଠିକ ଦେଖିବାକୁ ପାଇଲି। ଆଉ ଆଜି ବୁଝିପାରୁଛି ନାରୀକୁ ବୁଝିବାର ଶକ୍ତି ଏ ପୁରୁଷ ପାଖରେ ନାହିଁ। ଆଉ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହିଁନଥିଲି ମ୍ୟାଡାମ। ମୋ ପରିସ୍ଥିତିର ସୁଯୋଗ ନେଇ ଆପଣ ଭଲ ଚେସ୍ ଗୋଟି ଖେଳିଲେ। ଚନ୍ଦ୍ରକାନ୍ତ ବାବୁ ମୋ ସ୍ତ୍ରୀ ସହିତ କଥା ହେଲେ ମୁଁ କାଳେ ସୀମା ଟପି ଯାଉଛି। ଆଉ ଆପଣ ଅଫିସର ଏଇ ନିରଳା ଚାମ୍ବରରେ ଅନ୍ୟ ସ୍ତ୍ରୀ ସହିତ ସମୟ ବିତେଇବା କୋଉ ସୀମା ଭିତରେ ଅଛି କହିପାରିବେ? ଓ ମିଷ୍ଟର ଆମକୁ ଏ କମ୍ପାନୀରୁ ବାହାର କରିଦିଆଯିବ। ଆଉ ଆପଣ ଏ କମ୍ପାନୀକୁ ସମ୍ଭାଳନ୍ତୁ। କାଲି ଭିତରେ ମୁଁ ଏ କମ୍ପାନୀ ଛାଡୁଛି। ଓକେ? ଓ ମିଷ୍ଟର ତମେ ଧମକ ଦଉଛ? ଉପଦେଶ ନାରୀର ପଛରେ ପଡନ୍ତୁନି ବାବୁ। ଜଳି ପୋଡ଼ି ପାଉଁଶ ହେଇଯିବେ। ଆସୁଛି ମିଷ୍ଟର ଗୌତମ, ଆସୁଛି କଲ୍ୟାଣୀ। ନାଇଁ ନାଇଁ ସରି, କଲ୍ୟାଣୀ ମ୍ୟାଡାମ। ମୁଁ ଅଛି ନା ତମ ସହିତ ସେଇଠି ତାଙ୍କର ସତ କହୁଛି ଆଜ୍ଞା ଆଉ ନାହାନ୍ତି ଅଜୟ ମାଷ୍ଟ୍ରେ। ଶେଷ ବେଳକୁ ଢେର ଖୋଜିଥିଲେ ପୁଅକୁ, ଆଉ କି ଦେଖିପାରିଲେ ଶେଷ ବେଳକୁ ପୁଅ ଚନ୍ଦ୍ରକାନ୍ତ। ସତ କହୁଛି ଆଜ୍ଞା।
ଅଜୟ ମାଷ୍ଟର ଗାଁର ଗୋଟେ ପ୍ରାଇମେରୀ ସ୍କୁଲ ମାଷ୍ଟର 5 ଖଣ୍ଡ ମୌଜାରେ ତାଙ୍କ ପରିଚୟ ନିହାତି ନାହିଁ ଯିବାକୁ ତ ପଡ଼ିବ ଶବଦାହର ବ୍ୟବସ୍ଥା କର ଯାହା ଖର୍ଚ୍ଚ ମୋଠୁ ନେଇ ଯାହା ଆପଣଙ୍କ राम नाम सत्य है हरि नाम सत्य है राम नाम सत्य है हरि नाम सत्य है राम नाम कंपनी तो हाउ से कंपनी चली जाओ समस्त चली जाओ ये आदित्येश्वर पट्टनायक गाँ मुंड पर गछ ओहर बिना बंचिवा शिखिची हाँ हाँ बंचिवा शिखिची
ସଠିକ ବାଟକୁ ନିର୍ଣ୍ଣୟ କରିପାରିଲେ ଏ ସମାଜ ବଦଳିଯିବରେ ମା ଆସିଲ ଝିଅ ଆସିଲା ଗୌତମ ତମକୁ अनुरोध करी जो से निज निजर परिचय प्रदान करेंगे। मो ना सूर्यनारायण साहू अनिंदेश्वर पट्टनायक प्रदीप हरिहर महाना दनेदा और कैमरामैन टुलू ए सुनु चटी मते
ମୁଁ ସତ୍ୟଜିତ ଦାସ। ମୁଁ ଆପଣଙ୍କର ବ୍ଲଗର ରନ୍ଥା ଦିନେଶ କୁମାର ନାୟକ। ମୁଁ ହଉଛି ହଳବେକ ଟିକାରାମ। ଆଉ ମୋ ନାଁ ଅମିତ ମହାନ୍ତି। ରିପୋର୍ଟର ଝୁଲୁ ଅଜିତ କୁମାର ଭଦ୍ର। ମୁଁ ମଦନ ମୋହନ ମହାନ୍ତି ମହାପାତ୍ର ବିଜୁ ପଣ୍ଡା। ନମସ୍କାର, ମୁଁ କଳ୍ପନା କବି, ଚରିତ୍ରରେ କଲ୍ୟାଣୀ। हरे कृष्ण माँ चैत्र मानसी दास। ଚନ୍ଦ୍ରକାନ୍ତ ପ୍ରଧାନ ଚଗୁଲୁ ସାହୁ। ମୁଁ ପ୍ରତିଜ୍ଞା ପ୍ରିୟଦର୍ଶୀନାଥ, ଆପଣମାନଙ୍କ ରେଖା। ଜୟ ଜଗନ୍ନାଥ। ମୁଁ ପବିତ୍ର କୁମାର ଅଜୟ ସାର ଭୂମିକାରେ। ମୁଁ ଜମିଦାର ଭୂମିକାରେ ଶାନ୍ତନୁ। ମୋ ନାଁ ଉର୍ମିଳା ଜେନା, ମୁଁ ଡକ୍ଟର ଶିବାନୀ ଭୂମିକାରେ ଅଭିନୟ କରୁଥିଲି। ଗୌତମ ଭୂମିକାରେ ନରେଶ ପାଟ୍ସାନ। मीनाक्षी सामल, भूमिका राधा। विशेष धन्यवाद आम रचना और निर्देशना आम प्रिय सांग जितु प्रधान गोटे करताली विजय। प्रथम थर आम मंच उपर करुचु नुआ नुआ कलाकार को लेकिन आज गोटे नाटक परिवेशन करुचु। जदि भी किसी त्रुटि थी क्षमा करेंगे। अनेक अनेक धन्यवाद। भाई वर्षों का हो गया। अभी तो पार्टी शुरू ही है।